ଅଗରତଲା କଢ଼େଇରେ ପଶ୍ଚିମ ଓଡ଼ିଶା। 31 ସହରରେ 40 ଡିଗ୍ରୀ ଟେଇଲା ପାରଦ। ଆଜି ବି ସମ୍ବଲପୁରରେ ରେକର୍ଡ 46.1 ଡିଗ୍ରୀରେ ପାରା। କାଳ ବୈଶାଖୀ ଯୋଗୁଁ ଉପକୂଳରେ ସାମାନ୍ୟ ସୃଷ୍ଟି। ରାଜ୍ୟବାସୀଙ୍କୁ ତାତିରେ ମିଳୁନି ତ୍ରାହି। ପଶ୍ଚିମ ଓଡ଼ିଶାରେ ପାରଦ ହୁ ହୋଇ ବଢ଼ୁଥିବା ବେଳେ ବାତ୍ୟା ପ୍ରଭାବରେ ଉପକୂଳ ଓଡ଼ିଶାରେ ସାମାନ୍ୟ ତାତି କମିଛି। କାଳବୈଶାଖୀ ପ୍ରଭାବରେ ତୁହାକୁ ତୁହା ବିକ୍ଷିପ୍ତ ବର୍ଷା ଫଳରେ ପୂର୍ବରେ ଲୋକଙ୍କୁ ତାତିରୁ ଆଶ୍ୱସ୍ତି ମିଳିଥିବା ବେଳେ ରାଜ୍ୟର ପଶ୍ଚିମ ଓ ଦକ୍ଷିଣରେ ଥିବା 31 ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ସମ୍ବଲପୁରରେ ସର୍ବାଧିକ ତାପମାତ୍ରା 46.1 ଡିଗ୍ରୀ ରେକର୍ଡ ହୋଇଛି। କାଳବୈଶାଖୀ ଜନିତ ବର୍ଷା ପ୍ରଭାବରେ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ସହିତ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଗରମ ସାମାନ୍ୟ କମିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ କାଳବୈଶାଖୀ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆମର ଉପକୂଳ ଓଡ଼ିଶା ତଥା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ, ଖାସ କରିକି ଦକ୍ଷିଣ ଓଡ଼ିଶା ଅଞ୍ଚଳରେ ଗତକାଲିଠାରୁ ମେଘ ସମୂହ ଓଡ଼ିଶା ମଧ୍ୟକୁ ପ୍ରବେଶ କରିଛି, ଯାହା ପ୍ରଭାବରେ ତାପମାତ୍ରା ଉପକୂଳ ଓଡ଼ିଶାରେ ଯଥେଷ୍ଟ କମିଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 5 ଦିନ ଯାଏ ହିଟ୍ ୱେଭ୍ରୁ ରାଜ୍ୟବାସୀଙ୍କୁ ତ୍ରାହି ମିଳିବ ନାହିଁ। ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 5 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ରଜ ପର୍ବରେ ମଧ୍ୟ ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବନି। ରଜରେ କେଉଁଠି କେମିତି ପାଗ ରହିବ? 14 ତାରିଖ ବରଗଡ଼, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଭୀଷଣ ଗରମ। କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ମଧ୍ୟ ଗରମ। ଦକ୍ଷିଣ ଓଡ଼ିଶାରେ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। 15 ତାରିଖ ବରଗଡ଼, ସୋନପୁର, ସମ୍ବଲପୁର, ସୁନ୍ଦରଗଡ଼ ଭୀଷଣ ଗରମ। ବାତ୍ୟା ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା। 16 ତାରିଖ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବଢ଼ିବ ତାତି। ପଶ୍ଚିମ ସହ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବଢ଼ିବ ତାତି। ଉପକୂଳ ଜିଲ୍ଲାଗୁଡ଼ିକରେ ସାମାନ୍ୟ ସ୍ୱସ୍ତି, କାରଣ ବିପର୍ଯ୍ୟୟ ବାତ୍ୟା ଯେତେବେଳେ ଉପକୂଳ ମୁହାଁ ହେବ ପାଖାପାଖି, ତା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ କେତେକ ଅଞ୍ଚଳରେ କିଛି କିଛି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି। ରଜ ସଂକ୍ରାନ୍ତି ଯେଉଁଟା ରହୁଛି 15 ଜୁନ୍ରେ, ମୁଖ୍ୟତଃ ଭାବରେ ଯେଉଁ ଆଭ୍ୟନ୍ତରୀଣ ପଶ୍ଚିମ ଓଡ଼ିଶା ରହୁଛି ସେଥିରେ ତାତିରେ ବିଶେଷ ପରିବର୍ତ୍ତନର ସମ୍ଭାବନା ରହିଥାଏ। ଯେଉଁ ପ୍ରକାର ତାପମାତ୍ରା ରହୁଛି ସେହି ପ୍ରକାର ତାପମାତ୍ରା ଲାଗି ରହିବ। ଆମର ଯେଉଁ ଶେଷ ରଜ ଅର୍ଥାତ 16 ତାରିଖ ଏବଂ ଯେଉଁଟା ଡେ 4-5ରେ 17 ତାରିଖ, ଏଇ ଯେଉଁ 2 ଦିନ ରହୁଛି, ବର୍ତ୍ତମାନ ଯେଉଁ 2 ଦିନ ଧରି ଯେଉଁ ପ୍ରକାର ତାପମାତ୍ରା ଅନୁଭୂତ ହେଉଥିଲା ସେହି ପ୍ରକାର ପୁଣି ତାପମାତ୍ରା ଫେରିବାର ସମ୍ଭାବନା ରହୁଛି। ବାତ୍ୟା ବିପର୍ଯ୍ୟୟ ଉପକୂଳ ମୁହାଁ ହୋଇଥିବା ବେଳେ ମହାରାଷ୍ଟ୍ର ଓ ଗୁଜରାଟ ଉପକୂଳରେ ପ୍ରବଳ ବର୍ଷା ଜାରି ରହିଛି। ବାତ୍ୟା ପ୍ରଭାବରେ ରାଜ୍ୟର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାତି କମିଛି। ଆସନ୍ତା 5 ଦିନ ମଧ୍ୟରେ ଉପକୂଳରେ ତାତି କମିବା ସହ ଲୋକଙ୍କୁ ଆଶ୍ୱସ୍ତି ମିଳିବ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।